ଥିଲା ବାଲା ପାଉଛନ୍ତି, ନଥିଲା ବାଲା ଚାହିଁ ବସୁଛନ୍ତି। ତାଲିକାରେ ନା ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପଲସାପାଲିର ହାଡ଼ୁ ପ୍ରଧାନ। ବୟସ 80 ଛୁଇଁଥିବା ବେଳେ ଅଣ୍ଟା ନଇ ଗଲାଣି, ଘର ଖଣ୍ଡିଏ ପାଇଁ ଧାଇଁ ଧାଇଁ ଆଉ ପାଦରେ ବଳ ନାହିଁ, କେହି ଶୁଣୁନାହାନ୍ତି। ଶେଷରେ ଦୁଇ ଝିଅ ପତ୍ନୀଙ୍କୁ ଧରି କ୍ଷେତ ମୁଣ୍ଡରେ ଏକ କୁଡ଼ିଆ କରି ମୁଣ୍ଡ ଗୁଞ୍ଜିଛନ୍ତି। ହାଡ଼ୁ କାମଧନ୍ଦା କରିପାରୁନଥିବା ବେଳେ ପୁରୁଣା ଘର ଖଣ୍ଡେ ଥିଲା, ତାହା ବି ବର୍ଷାରେ ଭାଙ୍ଗି ଯାଇଛି। ହାଡ଼ୁଙ୍କ ନାଁ SECC ତାଲିକାରେ ଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଘର ପାଇପାରିନାହାନ୍ତି। ବାସହୀନ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବାର ନିୟମ ଥିବାବେଳେ ହାଡ଼ୁଙ୍କ ପକ୍ଷେ ଏହା ସମ୍ଭବ ହୋଇପାରୁନାହିଁ। ଆମେ ଅସୁବିଧାରେ ରହୁଛୁ, ଘର ନାହିଁ, ଦ୍ୱାର ନାହିଁ, ତିନିଟା ପ୍ରାଣୀ ଘର ଭାଙ୍ଗି ଯାଇଛେ, ବତା ବସା ସବୁ ଛିଡ଼ିଗଲାନ, ଆର୍ ଆମେ ଇନ ପଡ଼ିଛୁ। ସରପଞ୍ଚ କହିଦେଲି ତମେ ଦେଖ ତମର କାମ ହେଲା, ମୋ ଦ୍ୱାର ନାହିଁ ହୋଇ ପାରିଲା, ମୁଁ ଘର ବି ମାଗଲୁ ନାଇଁ ନାଇଁ ସାପ କଟା ଚାବି ନେଲେ ମୋତେ ଦଫା ପଡ଼ିବା ବୋଲେ ଗୋଲା ଗୁଡ଼ି ଗୁଡ଼ା ଧର୍ମଶାଳା ତ ନାଇଁ ରହୁ ବୋଲି ମୋ ଝି ଆର୍ ମୋର ମେକଡ଼ିଆ ଘର ଭାଙ୍ଗି ଯାଇକି ତାପରେ ବାହାରେ ରହୁଛେ ସେ ଯାଇକରି। ଆଜ୍ଞା ଏଇଟା ଗଲା ବର୍ଷ ହେଇଗଲାନୁ, ବର୍ଷେ ହେଇଗଲାନ ପ୍ରଶାସନ ଆସିଥିଲେ, ଆଜ୍ଞା ତହସିଲଦାର ସବ କଲେକ୍ଟର କି କିଏ ଆସିଥିଲେ ବୁଲୁଥିଲେ, ମୁଇଁ ତ ନାଇଁ ଥାଇ, ସେଟା ଆସିଥିଲେ ଦେଖିକି ଯାଇଛନ୍। ଏଟା 8 ଦିନ ଭିତରେ କରିଦେବୁ ବୋଇଲେ ବିଲକୁଲ କିଛି ଶୁଣିଲେ ନାହିଁ, କିଛି କହିଲେ ନାହିଁ। କେବଳ ହାଡ଼ୁ ନୁହନ୍ତି, ଗାଁରେ ଏମିତି ଅନେକ ପରିବାର ଅଛନ୍ତି ଯାହାଙ୍କର ଘର ଦ୍ୱାର ନାହିଁ, ଚାଳ କୁଡ଼ିଆ ତଳେ ଜୀବନ ବିତାଉଛନ୍ତି। ହେଲେ ଜଣେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏକାଧିକ ଥର ସରକାରୀ ଘର ହାତେଇ ନେଇଥିବା ଅଭିଯୋଗ ହୋଇଛି। ଯିଏ ଲାଞ୍ଚ ଦେଇପାରିଲା ସେ ଘର ପାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ବିଧିବଦ୍ଧ ତଦନ୍ତ ହୋଇ ଯୋଗ୍ୟ ହିତାଧିକାରୀଙ୍କୁ ଅଗ୍ରାଧିକାର ଦେବାକୁ ଦାବି ହୋଇଛି। ଅପରପକ୍ଷେ ଯାହାର ପ୍ରାୟୋରିଟି ଲିଷ୍ଟରେ ନାମ ଥାଇ ଘର ପାଇନାହାନ୍ତି ତାଙ୍କୁ ତୁରନ୍ତ ଘର ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆମର ଗାଁରେ ବହୁତ ଲୋକ ପାଇଛନ୍, ଯେନ୍ମାନଙ୍କର ବି ପକ୍କା ଘର ଅଛେ, ଡବଲ ଟିୱେଲ୍ ବି ପାଇଛନ୍, କିନ୍ତୁ ଯେନ୍ମାନଙ୍କର ପକ୍କା ଘର ନେନ ମାଟି ଘର ଅଛେ, ଯାହା ଯେନ୍ ଅଧା ଭଙ୍ଗା ଅଧା ଛେନ୍ରେ ଅଛନ୍, ସେମାନେ ନାଇଁ ପାଇପାରବାର। ସବୁବେଳେ ଗ୍ରାମରେ ତମେ ଦେଖବ ଯାର 2 ବିଲ୍ଡିଂ 3 ବିଲ୍ଡିଂ ଘର ଅଛେ ସେମାନେ ଡବଲ ଟିବଲ ବୋଲେ ପାଉ ପାରୁଛନ୍, ଯାର ମାଟିର ଘର ଅଛେ ସେ ଆଜ୍ଞା କିଛି ନା ପାଇପାରବା। ତମେ ଚେକ୍ କରିପାରିଲେ ବୋଲେ ତମେ ଜାଣିପାରବ। ଏବେ ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡର କରିଛନ୍ତି, ଯେମାନେ ଇନକ୍ଲୁଜନ ଲିଷ୍ଟରେ ଯେମାନଙ୍କୁ ରଖାହେଇଥିଲା ଏବଂ ପ୍ରାୟୋରିଟି ଲିଷ୍ଟରେ ଯେମାନଙ୍କୁ ରଖାହେଇଛି ଏବଂ ଏବେ ଯାଇ ସେମାନେ ଘର ପାଇନାହାନ୍ତି, ତାଙ୍କ ଲିଷ୍ଟ କାଲି ପବ୍ଲିଶ କରିକି ସବୁ GP ଅଫିସ, ବ୍ଲକ ଅଫିସ, ଅଙ୍ଗନବାଡ଼ି ସେଣ୍ଟର ଏକ୍ସେଟ୍ରାରେ ଡିସପ୍ଲେ କରାହେଇଛି ଏବଂ ଯାହା ଅବଜେକ୍ସନ ଲୋକମାନେ ପକାଇବେ ବେସ୍ଡ ଅନ୍ ଦିସ୍ ଲିଷ୍ଟ ଏକର୍ଡିଂଲି କାର୍ଯ୍ୟ। ଅଯୋଗ୍ୟଙ୍କୁ ମିଳୁଛି ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଉଛି। ସରକାର ଗରିବ ବାସହୀନମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରଶାସନର ଉଦାସୀନତା ପାଇଁ ଆଜି ବି ଅନେକ ଗରିବ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।